मरी जा तू मरी जा झियो जे बापा मां को झियो जे बापा मां का ना पकेला से बोल झियो मरी जीवा उठी नहीं नहीं पप्पू जगह राखी हे भाई हे मुझे विश्वास करो भाई सबरी का पूरा तुम्हारी आवाज नहीं करा हे बोलते मैं इतना बड़ा भूल करे पारेगो हे भाई मो কথা তো বিশ্বাস করো অভিজিৎ বাবুর অভিযোগটা সম্পূর্ণ ভাবে ভুল अरे वो का बोल वो का मिचो बोल की तू तू जब मोर सुत सती भूमि यही था भाई पति तो स्थिति क्या कृष्ण होता है तार तो कोई लोग किस्सा बनी आजकल शांत ना छुपा तो मेरा विचार आज तू संतन को तू सबूत रो पति बोले तो पाठ पढ़ा पढ़ी सब ठीक चलछि तो कोई के असुविधा नहीं मोर असुविधा नहीं रे मो असुविधा नहीं के बड़ा ए का बोले ए मसला मो बाबू टंका डॉक्टर करंटा मु जानि पारबी मो ससुर अछि अरे के बाबे ସେଇଥିପାଇଁ ପଠେଇ ପାରୁନଥିଲି ଦେଖି ଏ ସପ୍ତାହରେ ପଇସା ମିଳିছে ମୁଁ ନିଶ୍ଚୟ ତୁମର ପଢେଇ ଦିଅନ୍ତି ପଡିଯିବ ଓ ତୁମମାନଙ୍କର ଏଠି ଅସୁବିଧା କଥା ବୁଝିବା କିଛି ଦରକାର ନାହିଁ ସେଠି ସାଙ୍ଗମାନଙ୍କ ପଟେ ଧାର ଉଦ୍ଧାର କରି ମୁଁ ଲଗେଇ ଦଉଛି କହିଲେ ନା ଆର ସପ୍ତାହରେ ପଠେଇ ଦେଇଥାନ୍ତି ଆରେ ବାବା କାରେ ତୁ क्या जमीन ବିକୁଥିଲୁ ମୋ ଚାକିରି ଚାଲିଗଲା ତାପରେ ଗୋଟେ ଗାଡି ଆକ୍ସିଡେଣ୍ଟରେ ଦେଖୁ ତ ମୋ ଡାହାଣ ଗୋଡ଼ରେ ଏହି ଘରେ ଗୋଟିଏ 5 ପଇସା ବି ଲୁଣ କିଣିବାକୁ ନାହିଁ ଆରେ ମୋ ପୁଅଟା ଏବେ ପାଠଶାଠ କରି ସେ ଯାଇ ଷ୍ଟେସନରେ କୁଲି କାମ କରୁଛି ତାରି ପଇସାରେ ମୋ ପରିବାର ଚଳୁଛି ଆଉ ତୋରି ପାଠ ପଢା ପାଇଁ କିଛି ପଇସା ପଠାଉଛି ଏଇ प्रकाश अरे देखिए अर्जेंट कर देले अल्प पैसा रे कोन पाठ पढलो पापा तमर जदि मते पढे बैंक कते टंका नथिला मते इंजीनियर बार पढु दो आइली ए प्रकाश अरे एयरटेल चाकरी करियो ए अच्छा पाठ पढिया रे तो पापा मास तू मास ता पाख को 300 टंका
ତୋ ପାଖକୁ ମାସକୁ ମାସ 500 ଟଙ୍କା ପଠଉଛି ତୁ ସେତିକିରେ ଚଳିପାରୁନୁ ଶୁଣୁ ଇଞ୍ଜିନିୟରିଂ ପାଠ ପଢିବା ପରେ ପ୍ରତି ମାସରେ ମୁଠା ଟଙ୍କା ଟଙ୍କା ସେଠି ଆମ ପରି କୁଲି କରିବା ପଇସାରେ କେହି ପାଠ ପଢନ୍ତିନି। এই জবানি তো মুখটা করে খরাপ হয়ে যাচ্ছে ମୋ ମୁଣ୍ଡ ଖରାପ ହେଇଯାଇଛି। ଖରାପ ହେଇଯାଇଛି ମୋ ମୁଣ୍ଡ। ଏଠି ଯେତେବେଳେ ରହିଛି ଶୁଣିଲି ସାନ ଭଉଣୀ ପ୍ରେମ କରୁଛି ଆଉ ବଡ ଭାଇ ସବୁ ଜାଣି ଶୁଣି ପ୍ରଶ୍ରୟ ଦଉଛି। ନିଜେ ତ ସେଇ ପଥର ପତି ଆଉ ଅଧିକାର ବା କଣ କରିପାରିବେ? ଆଉ ମୋର ସେ ଶାସନ କରିବା କୁଲି କାମ କରି କରି ମଇଳା ଲାଗି ଯାଇଛି ଆଉ ସେଇ ମଇଳା ହାତଟା ମୋ ଉପରକୁ ଉଠିଲେ ମୋ ହାତଟା ବି ତମ ଉପରକୁ ଉଠିଯିବ। ভুল ହେଇଥିଲା ଇଞ୍ଜିନିୟର ବାବୁ ବସ୍ତା ପଡ଼ା ଭୁଲ ହେଇଗଲା ଭାଇ। ଏଇ ଦେଖ ଇଞ୍ଜିନିୟର ବାବୁ ମୁଁ କାମ କରୁଛି ଆଉ ମୁଁ ଭୁଲି ଯାଇଥିଲି ମୋ ସାନ ଭାଇ 50ଟା ଶହରୀ ସଭ୍ୟତାର ମଣିଷ ହୋଇ ଗୋଟେ ବଡ ଇଞ୍ଜିନିୟର ହେଇଯାଇଛି। ଆରେ ଗୋଟେ ଷ୍ଟେସନ ବୁଲି ଏଇ ଇଞ୍ଜିନିୟର ବାବୁ ମୁଁ କାମ ଧରୁଛି। ଏଇ ଇଞ୍ଜିନିୟର ବାବୁ ମୁଁ କେମିତି ଇଞ୍ଜିନିୟର ବାବୁ ଏମିତି ଭୁଲ ଜୀବନରେ କେବେ ହବ କେବେ ହବ সেই মায়াবী শহরে তুই এতে শীঘ্র বদলে গেল সে মায়াবী শহরের মায়ারে তুই এମିତି ভাବରେ ছন্দি ହେଇଯାଇଛୁ ସେତେବେଳେ ନିଜ ବଡ଼ ଭାଇ ଉପରେ ହାତ ଉଠେଇବା ପାଇଁ ପଛେଇ ଗଲୁନି। ଆରେ ତୋ ଭାଇ ମୋତେ ପାଠ ପଢେଇ ବଡ ମଣିଷ କରିବା ପାଇଁ ମୁଁ କଣ ସବୁ ଭୁଲି ଯାଇଛି କିନ୍ତୁ ଭବିଷ୍ୟତ ଦେଖିଲାନି। ଆରେ ସେଇ ଭାଇର ପରିଶ୍ରମର ମୂଲ୍ୟ ତୁ ଏମିତି ଭାବରେ ସୁଝିଦେଲୁ। ବାରେ ପୁଅ ବା ଆରେ ପୁତୁନାମ ନରକରୁ ଉଦ୍ଧାର ପାଇବା ପାଇଁ କେତେ ଗୁଆ ବସେ ତତେ ଜନ୍ମ କରିଥିଲା। ତୋ ମାର ମରୁ କେତେ ଅସାବ୍ରତ କେତେ ତପସ୍ୟା କରିଥିଲୁ ରେ ବାପା। ବାପକୁ ଆଜି ଠିକ ତପସ୍ୟାର ଫଳ ଦେଇଥିଲି। ଏ ଫଳରେ ପୁଣି ଗୋଟେ ଟ୍ୟାଲେଣ୍ଟ ଆରେ ତୁ ମନ କରେ ଟ୍ୟାଲେଣ୍ଟ ମାନେ ଦେଖିବାକୁ ଏ ପ୍ରକାଶ ମହାପାତ୍ର ଜାଣି ଶୁଣି ତା ଫ୍ୟୁଚରଟାରେ ବର୍ବାଦ କରିବାକୁ ଚାହୁଁଛି। ଓହୋ ପ୍ରଜ୍ଞା ଗାଡ଼ି ବିଶ୍ୱଜିତ ମୋତେ କଥା ଦେଇଛି ମୋର ହାୟର ଷ୍ଟଡି ପାଇଁ ମୋତେ ଫରେନ୍ ପଠେଇ ଆଉ ମୋତେ ସମାଜରେ ପ୍ରତିଷ୍ଠିତ କରିବା ତାଙ୍କ ଆଇଲ୍ୟାଣ୍ଡ ଗେଷ୍ଟ ହାଉସ ଖୋଲିଦେବେ ଆଉ ଏଠି ତୋ ମାଙ୍କର ଲୁହ ଦେଖି ପଡ଼ି ରହିବା ଅପେକ୍ଷା ମୁଁ ସେଠିକୁ ଚାଲିଯିବାଟା ଆଉ ଆଜିଠୁ ତୁମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ ଆଉ ଏବେ ମୁଁ ଏ ଘର ଛାଡ଼ି ଚାଲିଯିବି ମୁଁ। ଛାଡ଼ି